ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ମାଣବସା ଗୁରୁବାର ପାଇଁ ମୁଁ ଆଉ ମୋ ମାତାଶ୍ରୀ ବସିକି ଆମେ ଝୋଟି ପକାଉଛୁ। ଏବେ ତ ଝୋଟି ପକା ଷ୍ଟାର୍ଟ ହେଲା। ଫାଇନାଲ୍ ଲୁକ୍ଟା ମୁଁ ପରେ ଦେଖେଇବି, ବାସ୍ ଏବେ ଏମିତି ଦେଖିଦିଅନ୍ତୁ। ଆମର ଗୋଟେ ଆଜି ରିସେପସନ୍ ପାର୍ଟି ଥିଲା, ତ ଆମେ ଚାଲି ଆସିଛୁ। ମୁଁ ଆଉ ଖୁସି ଆଉ ତା ଆଈ ତିନି ଜଣ ଆମେ ଚାଲି ଆସିଛୁ ରିସେପସନ୍ ପାର୍ଟିକୁ। ଦେଖୁଥିବେ, ବହୁତ ହି ସୁନ୍ଦର ଡେକୋରେସନ୍ ଥିଲା ତାର ମେନ୍ ଗେଟ୍। କେବଳ ମେନ୍ ଗେଟ୍ ନୁହେଁ, ଭିତରେ ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥିଲା। ଦେଖିପାରିବେ ଆପଣ ଏବେ। ଏଇଟା ତାର ମେନ୍ ଗେଟ୍ଟା ଥିଲା। ତାପରେ ଭିତରକୁ ଦେଖନ୍ତୁ, ଦୁଇ ସାଇଡ଼୍ରେ। ଆକ୍ଚୁଆଲି ମୁଁ ଭାବିଥିଲି ଡୁପ୍ଲିକେଟ୍ ଫ୍ଲାୱାର୍, ବଟ୍ ତାକୁ ହାତ ମାରିକି ଦେଖିଲା ବେଳକୁ ସବୁ ଓରିଜିନାଲ୍ ଫ୍ଲାୱାର୍। ବହୁତ ହି ସୁନ୍ଦର ଦେଖାଯାଉଥିଲା। ତାପରେ ଏଠି ଖୁସି ଆଉ ତାର ଆଈ ଦୁଇ ଜଣ ଯାକ ଟିକେ ଫଟୋ କ୍ଲିକ୍ କରିଥିଲେ। ତାପରେ ଏଇଠି ଦେଖୁଥିବେ, ଏପଟେ ଖାଇବା ପାଇଁ ସିଷ୍ଟମ୍ ହେଇଛି। ତାପରେ ସେପଟେ ତାଙ୍କର ଷ୍ଟେଜ୍ଟା ହେଇଛି, ଯେଉଁଠିକି ଦୁଲ୍ହା ଦୁଲ୍ହନ ଦୁଇ ଜଣ ଠିଆ ହେଇଛନ୍ତି। ତାପରେ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଥିଲା, ଯେଉଁଥିରେ କି ଖୁସି ଫଟୋ ଉଠେଇଥିଲା। ତାପରେ ଆମେ ଚାଲି ଯାଇଥିଲୁ ଷ୍ଟେଜ୍ ଠିକି। ଷ୍ଟେଜ୍ଟା ବହୁତ ହି ସୁନ୍ଦର ହେଇଥିଲା, କେବଳ ଫ୍ଲାୱାରରେ ଡେକୋରେସନ୍ ହେଇଥିଲା। ଆମେ ପହଞ୍ଚିଲା ବେଳକୁ ଆକ୍ଚୁଆଲି ଦୁଲ୍ହା ଦୁଲ୍ହନ ତଳେ ଫଟୋ ସୁଟ୍ କରୁଥିଲେ। ତାପରେ ଆମେ ଷ୍ଟେଜ୍ ଉପରକୁ ସେମାନେ ଆସିଲେ। ତାପରେ ଆମେ ତାଙ୍କୁ କାର୍ଡ଼ ଦେଇ ଦେଇଥିଲୁ। ତାପରେ ଆମେ ଚାଲି ଯାଇଥିଲୁ ମେନ୍ କାମ ପାଇଁ, ଖାଇବା ପାଇଁ। ଏଠି ଖାଇବା ମୁଁ ଅଳ୍ପ କିଛି, ବହୁତ ହି ବଢ଼ିଆ ହେଇଥିଲା ଆଉ ମୁଁ ଅଳ୍ପ କିଛି ଆଇଟମ୍ ଆଣିଥିଲି। ଖୁସି ବି ଖାଇଲା। ତାପରେ ଆମେ ରିଟର୍ଣ୍ଣ ଘରକୁ ପଳେଇ ଆସିଥିଲୁ। ମାନେ ଥଣ୍ଡା ବହୁତ ଜୋରେ ପଡ଼ୁଥିଲା ଆଉ ସେଇପଟେ, ଯେଉଁପଟେ ଏଇ ରିଜର୍ଟଟା ଅଛି ନା, ବହୁତ ଥଣ୍ଡା ସେପଟେ। ତ ଆମେ ପଳେଇ ତାପରେ ମୁଁ ଯେଉଁ କାଲି ଏତେ ପରିଶ୍ରମ କରିଥିଲି, ତା'ର ଫଳ ଆଉ ତା'ର ଫାଇନାଲ୍ ଲୁକ୍ ଏଇଟା ଥିଲା। ତାର ସିଜେରିଆନ୍ ହେଇଥିବ। ସିଏ ପରା ଢାଳି ହେଇଯାଇଥିଲା ପାଣି। ତାପରେ ଆମର ମାଆଙ୍କୁ ନାଗି ଦିଆ ହେଇଥିଲା। ନାଗି ଦିଆ ହେଲା ପରେ ଆମେ ନିଜେ ଖାଇବାକୁ ଆଣି ଦେଇଥିଲୁ ଛାତ ଉପରେ। ଆମ ମାତାଶ୍ରୀ କହିଲେ, ଚାଲ ଛାତ ଉପରେ ବସିକି ଖାଇବୁ, ମୁଁ ଖାଇବି, ମୁଁ ଝୋଟି ପକେଇବି, ତୁ ବସିକି ଖାଇବୁ। ତାପରେ ଖୁସି ସ୍କୁଲରୁ ପଳେଇ ଆସିଥିଲା, ସେ ବି କହିଲା ମୁଁ ଛାତ ଉପରେ ଆଜି ବସିକି ପାଇଁ ଖାଇବି। ଏତିକି। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।